କହିଲେ ଯେ ଆଜ୍ଞା କହିଲେ ଯଦି କହିକରି ଯିବ ଯଦି ଦେବେ ପଳେଇବ ନାଇଁ ବୋଲେ ରଖିଦେବ କହିଲେ ଆଜ୍ଞା କହିଲେ ହଁ ସେଇଠି ତ ଆହୁରି ଅଧିକ ଏଇଠି ଆହୁରି ସେପଟେ ଭଲ ଇଏରେ କ'ଣ ଗୋଟେ ଅଲଗା ବ୍ୟବସ୍ଥା ସେଇଠି ଅଧିକ ଆହୁରି ମାନେ ଯଦି ଏଇଟା ଅଛି ଆପଣ ସେଇଟା ତ ମେସେଜ ବି ଆସିନଥିଲା ପରେ ଆପଣମାନେ ଡ୍ରାଇଭରମାନେ ଫୋନ୍ କଲା ଆମେ ଟ୍ରାଏ କଲା ବେଳକୁ ଆମେ କହୁଛୁ ଆମେ ତାକୁ ହଇରାଣ କରିବା ପାଇଁ ତମେ ଯାଇପାରିବନି ଟୋଟାଲି ଏଠୁ ଆମେ କୌଣସି ଲୋକ ଆମେ ଏବେ ଆପଣମାନେ ବସ୍ ଟ୍ରାଏ କରୁଛନ୍ତି ଆମେ କେତେବେଳେ